ଜାଇକା ଇଏରେ ଯେଉଁ ଝିଅଟି ମରିଗଲା ତା ପାଇଁ ମୋ ତରଫରୁ ସମବେଦନା ଜଣାଇବି। ତଥାପି ବି ମୁଁ କହିବି, ଇଲେକ୍ସନ ଆସିଲେ ବିରୋଧୀ କଂଗ୍ରେସ ଆଉ ବିଜେପିର କଥା ମନେ ପଡ଼େ ଯେ ସରକାରଙ୍କର ଅପାରଗତା ଆଗରୁ କେବେ ମନେ ରଖେ। ଆମ ଠିକ ଚାଲିଛି, ଆପଣ ଦେଖିବେ ଦୁଇ ଭାଗ ଦେଖିବେ, ସିଡିଏ ଦେଖିବେ ଆଉ କଟକ ଟାଉନ୍ଟା। କଟକ ଟାଉନ୍ଟା ଜିଓଗ୍ରାଫିକାଲି ଟିକେ ଅବ୍ୟବସ୍ଥିତ ରହିଛି, କିନ୍ତୁ ସିଡିଏରେ କେତେ ଆପଣ ଜାଇକା ଟର୍ଚର ସହୁଛନ୍ତି। ଆମର କଟକ ଟାଉନ୍ଟା ଜିଓଗ୍ରାଫିକାଲି ଟିକେ ଅବ୍ୟବସ୍ଥିତ ରହିଛି। ଆପଣ ଦେଖିବେ ନାଳ ଉପରେ ଲୋକ ଘର କରିଦେଇଛନ୍ତି, ନାଳ ଉପରେ ଘର କରିଦେଇଛନ୍ତି, ତାପରେ ଲୋକ ଏଇଠି ନାଳ ଉପରେ ବସ୍ତା ବସ୍ତା ଅଳିଆ ପକଉଛି ତାକୁ ଭୁଲ କାହାର। ସେଇ ଯୋଉ ପିଲାଟି ମରିଗଲା ତା ପାଇଁ ଆମେ ସମବେଦନା ଜଣାଉଛୁ, ଦୁଃଖର କଥା। କିନ୍ତୁ ସେଇ ସେଇ ଯୋଉ ପିଲାଟା ମରିଗଲା ସେଇଠି ଯୋଉ ଟନେଲ ଥିଲା ସେଇଟା ଆଗରୁ ଯିବା ଆସିବାର ରାସ୍ତା କି? ସେଇଟା ଯିବା ଆସିବା ମାନେ ପିଲାର ଭୁଲ, ପିଲାର ଭୁଲ କଥା ମୁଁ କହୁଛି। ସେଇଟା ଯିବା ଆସିବା ରାସ୍ତା କି? ମୁଁ ଆପଣମାନଙ୍କୁ ପଚାରୁଛି, ଆପଣଙ୍କୁ ପଚାରୁଛି, ଆପଣଙ୍କୁ ପଚାରୁଛି, ଯିବା ଆସିବା ରାସ୍ତା କି? ଜଣେ ଜଣେ କାର୍ଯ୍ୟକ୍ରମ କଟକ ଉନ୍ନତି ଲାଗି ସର୍ବସାଧାରଣଙ୍କର ସୁବିଧା ଲାଗି କରାଯାଇଛି। କଟକ ଦୀର୍ଘ ଦିନ ହେଲା ଜଳବନ୍ଦୀ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଭିତରେ ରହୁଛନ୍ତି। ମହାବାତ୍ୟାରେ ବି ତାଙ୍କର ଅନୁଭବ ଅଛି, ତା ପୂର୍ବରୁ ବି ଅନୁଭୂତ ଅଛି, ଯେକୌଣସି 82 ମସିହାର ଫ୍ଲଡ଼ରେ ବି ଅନୁଭୂତ ଅଛି। କିନ୍ତୁ ମୁଁ 2 ଜିନିଷ କହିବି ଆପଣଙ୍କର, ଗୋଟେ ଟେକ୍ନିକାଲି ପଏଣ୍ଟ କରିବି। ଡିପିଆର୍ ଯେତେବେଳେ ଆପ୍ରୁଭ୍ ହେଲା, ଡିପିଆର୍ ଆପ୍ରୁଭ୍ ହେଲା ପରେ ଫଳଘଟା ଲଗାଇଦେଲା ପରେ ସେଠି କୌଣସି କାମ ନାହିଁ। ଡିପିଆର୍ ଆପ୍ରୁଭ୍ ହେଲା ପରେ ସେଇଠୁ ଆପଣ ଟେକ୍ନିକାଲି ଇଏଟା ଧରାଯାଏ କେବେଠୁ କାର୍ଯ୍ୟକ୍ରମ ବା ୱାର୍ କମ୍ପ୍ଲିକେସନ୍ ପିରିୟଡ୍ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ଗୋଟେ କ୍ଷମତା ସମୟ ପରିସୀମା ଗୋଟେ ଥାଏ, ସେଇ ସମୟ ପରିସୀମା ଭିତରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଯଦି ଗ୍ଲୋବାଲି ଟେଣ୍ଡର କରାଗଲା, ଏତେ କୋଟି ଟଙ୍କାର ଗ୍ଲୋବାଲି ଟେଣ୍ଡର କରାଗଲା, ଟେଣ୍ଡର କରାଯିବା ଫଳରେ ଗୋଟେ ଟେକ୍ନିକାଲି ବିଡ୍ କରାଯାଏ ଏବଂ ଫାଇନାନ୍ସିଆଲ ବିଡ୍ କରିକି ଗୋଟେ ଭଲ ଉନ୍ନତ ଗୋଟେ ପୃଥିବୀର ଗୋଟେ ଉନ୍ନତ କମ୍ପାନୀକୁ ଦିଆଗଲା। ସେଇ ଯେଉଁ କମ୍ପାନୀ ନେଇଥିଲା ସିଏ ବର୍ତ୍ତମାନ ଅନ୍ୟ ଏଗ୍ରିମେଣ୍ଟ ବୋଲେ ଅନ୍ୟ କଣ୍ଟ୍ରାକ୍ଟରମାନଙ୍କୁ ସବ୍ଲେଟ୍ କ'ଣ ପାଇଁ ଗଲା? ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ସବ୍ଲେଟ୍ କରାଗଲା ସେମାନଙ୍କର କ୍ୱାଲିଫିକେସନ୍ ଅଛି କି ଜାଇକା ଭିତରେ କାମ କରିବା ଲାଗି? ଯଦି କ୍ୱାଲିଫିକେସନ୍ ନାହିଁ ତାହେଲେ ସେଇଭଳିଆ ଭାବରେ ଲୋକମାନଙ୍କୁ କାହିଁକି ଦିଆଗଲା? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଇ ଯେଉଁ କଟକ ଲୋକର ଆମେ ଯଦି ରାଜନୈତିକ ଭାବରେ ଆମେ ବିଜେପି, ମୁଁ କଂଗ୍ରେସ, ମୁଁ ବିଜେଡି ଏଇଭଳିଆ ଜାଗା ଦେଖିବୁ ଆମର କଟକର କୌଣସି ଉନ୍ନତି ହେଇପାରିବ ନାହିଁ। ତେଣୁ ସେଥିଲାଗି ଶୁଣନ୍ତୁ ସାର୍, ସେଥିଲାଗି ଆମେ ସର୍ବସତ ଭାବରେ ଗୋଟେ ପ୍ରସ୍ତାବ ଆଜି ରିଜୋଲ୍ୟୁସନ୍ ପାର କରାଯାଉ ସମସ୍ତ ଭାବରେ ନାଗରିକମାନଙ୍କୁ ନେଇ। ଏଥିରେ ଏଠି କେବଳ ମୁଁ ଦେଖୁଛି କେବଳ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ଏଠି କୌଣସି ବୁଦ୍ଧିଜୀବୀମାନଙ୍କୁ କଟକରେ ଡକାଯାଇ ନାହିଁ, କୌଣସି ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କୁ ଡକାଯାଇ ନାହିଁ। ଇଏ କ'ଣ ପାଇଁ ହେଇଛି? ଆପଣ ଯଦି ରାଜନୈତିକ ବ୍ୟକ୍ତିମାନଙ୍କୁ ନେଇକି ଯଦି କଟକରେ କୌଣସି ଉନ୍ନତି କାମ କରୁଛନ୍ତି କଟକରେ କେବଳ ଉନ୍ନତି ହେବନି, କାରଣ 82 ମସିହାରେ ଏଇଭଳିଆ ଗୋଟେ ଜାଇକା କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ମୁଁ ପିଲାଦିନେ ଦେଖିଛି କଟକ ସହର ଖୋଲା ହେଇଥିଲା, ସେ ବି ଫେଲୁଅର୍ ମାରିଲା। ଏଠି ଯଦି ଏଇଭଳିଆ ଭାବରେ କାର୍ଯ୍ୟକ୍ରମ କରିଚାଲେ ଏଠି କେବଳ ରାଜନୈତିକ ଲୋକମାନେ ନିଜ ସୁବିଧା ଦେଖି ରହୁଛନ୍ତି। ଡିପିଆର୍ ଯେତେବେଳେ 2007 ମସିହା ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଉତ୍ତର ଦେବେ ହେଲା, 2007 ମସିହାରେ ଯେତେବେଳେ ଆପ୍ରୁଭ୍ ହେଲା, ଠିକ୍ ଅଛି, ସମସ୍ତଙ୍କୁ ସମାନ ସମୟ ଦେବା, ଆପଣ ଟେକ୍ନିକାଲ ଠିକ୍ ଅଛି, ମୁଁ କହିବି ଆଜ୍ଞା। ଏକ ପ୍ରଶ୍ନ ମୁଁ ପଚାରୁଛି, 2-3 ଅଛି, ମୁଁ ଆଜି କର୍ପୋରେଟର ହିସାବରେ ମୁଁ କ୍ୱେଶ୍ଚିନ୍ କରିବିନି, ମୁଁ କଟକିଆ ହିସାବରେ କ୍ୱେଶ୍ଚିନ୍ କରିବି, ମୋର 3 କ୍ୱେଶ୍ଚିନ୍ ପଚାରିବାକୁ ଟିକେ ଦେବେ। ବର୍ତ୍ତମାନ ଜାଇକାର କେତେ କିଲୋମିଟର ବା କେତେ ମିଟର ପ୍ରକଳ୍ପ ବାକି ଅଛି ଏଇଟା ଆପଣ କହିବେ, ଯେହେତୁ ଆପଣ ତାଙ୍କ ତରଫରୁ ଆଇଛନ୍ତି, ସରକାର ତରଫରୁ ଆଇଛନ୍ତି, ଆପଣ ଏଠି ତଥ୍ୟ ପ୍ରଥମ କ୍ୱେଶ୍ଚିନ୍ଟା ଆପଣ ରଖିବେ। 2 ଆପଣଙ୍କର କାମ 750 କୋଟିରୁ ଆରମ୍ଭ ହୋଇଥିଲା, 2012 2013 ଷ୍ଟାର୍ଟ ହେଲା, ଠିକ୍ ଅଛି, ବର୍ତ୍ତମାନ ଆସିକି ହେଲାଣି 3700 କୋଟି ଟଙ୍କାରେ ପହଞ୍ଚିଲା। ଏ ପ୍ରକଳ୍ପ ଯେତେବେଳେ ତାଙ୍କର ଯେତେବେଳେ ତିଆରି ହୋଇଥିଲା, ଯେତେବେଳେ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା, ଏତିକି ଟଙ୍କା ଖର୍ଚ୍ଚ ବୋଲି କରାଯାଇଥିଲା, ଏଇ ଯେଉଁ 12-15 ବର୍ଷରେ ଏତେ ଗୁଣା କେମିତି ବଢ଼ିଲା, ଆଉ କ'ଣ ପାଇଁ କେଉଁ ପ୍ରୋଜେକ୍ଟ ହିସାବରେ ସେ ପଇସା ନେଇଛନ୍ତି ସେଇଟା ଆପଣ ଟିକେ ରଖିବେ। ଆଉ ଯଦି ଆପଣ ତଥ୍ୟ ନ ଦେଇପାରିବେ ତାକୁ ଆପଣ କହିପାରିବେ କି ସରକାର ତରଫରୁ CBI ଯାଞ୍ଚ କରାଯାଉ ବୋଲି, ଏଇଟା ଗୋଟେ ରଖିବେ। ଆଉ ଗୋଟେ ମଧ୍ୟ ଅଛି, ଆମେ ଆଗାମୀ ଦିନରେ ମଧ୍ୟ ଶୁଣୁଛୁ ଯେମିତି ସମସ୍ତେ କହୁଛନ୍ତି କି ଯେଉଁ କଣ୍ଟ୍ରାକ୍ଟରମାନେ ସବୁ ନେଇଛନ୍ତି ସେମାନେ ସରକାରୀ ଦଳର ଅଛନ୍ତି ଏବଂ କିଛି ନେତାମାନେ ତାଙ୍କର ଫଣ୍ଡିଂ ନେଇ କାମ କରୁଛନ୍ତି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି। ଜାଇକା ସେତେବେଳେ କାମ କରୁଛି, ବର୍ତ୍ତମାନ କାମ କରୁଥିଲା, ଆପଣ 13-14 ଇଲେକ୍ସନ୍ ପିରିୟଡ଼ ଥିଲା, 18-19 ଇଲେକ୍ସନ୍ ପିରିୟଡ଼ ଥିଲା, ଏବେ କାମ କରୁଛି
2023-24 ରେ କାରଣ ଇଲେକ୍ସନ ପିରିୟଡ ଅଛି ଯାଇକି ଆଉ କେବଳ ବ୍ୟବହାର କରାଯାଉଛି କଟକକୁ ମାରିବା ପାଇଁ ଏବଂ କଟକ ଲୋକମାନଙ୍କୁ ଗୋଟେ ଗୋଟେ ଭୋଟ ହିସାବରେ ବା ଭୋଟ ବାକ୍ସ ହିସାବରେ ଆପଣ ବ୍ୟବହାର କରୁଛନ୍ତି କି କଟକ ମାନଙ୍କୁ ଆପଣ ଗଣି ଗଲେ ମୋତେ ଚାରୋଟି ଦିଅନ୍ତୁ ସେ ସାର୍ଙ୍କର ପ୍ରଶ୍ନ ବୁଦ୍ଧିଜୀବୀଙ୍କର ପ୍ରଶ୍ନ ଆଗ ଥିଲା ତାର ଉତ୍ତର ଦିଅନ୍ତୁ ତାପରେ ଗୋଟେ କେବଳ ଛାଡି ଯାଇଥିଲେ ଗୋଟେ ଅଛି କି ଯୋଉ 10 ଲକ୍ଷ ଟଙ୍କା ମେୟର ବାବୁ ହ୍ୟାଣ୍ଡ ଓଭର କରିଥିଲେ ସେ ପଇସାଟା କିଏ ସାଙ୍କ୍ସନ୍ କରିଥିଲେ କୋ ଅଥରିଟିରୁ ଆପଣ ଏଇଠି ଆପଣ ଉତ୍ତର ଦେବେ ହଁ ଠିକ୍ ଅଛି ମେୟର 10 ଲକ୍ଷ ହଁ